ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୋନାସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କଷ୍ଟାର୍ଡ଼ର ଭିଡ଼ିଓଟି ସେୟାର କରୁଛି। ଯଦି ଭିଡ଼ିଓଟି ପସନ୍ଦ ଆସିବ, ଲାଇକ୍ କରିଦେବେ ଆଉ ପ୍ଲିଜ୍ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଏଠାରେ ମୁଁ ହାଫ୍ ଲିଟର କ୍ଷୀର ନେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରି ତାକୁ ବଏଲ୍ ହେବା ପାଇଁ ଛାଡ଼ି ଦେଇଛି। କ୍ଷୀରଟିକୁ ବହୁତ ଭଲସେ ବଏଲ୍ କରିବାକୁ ପଡ଼ିବ। ଏଠାରେ ହାଫ୍ କପ୍ କ୍ଷୀରକୁ ମୁଁ ରୁମ୍ ଟେମ୍ପରେଚରରେ ରଖିଛି। ଦେଖନ୍ତୁ, ଏଠାରେ କ୍ଷୀରଟି ବଏଲ୍ ହେବାର ପାଖାପାଖି 30 ମିନିଟ୍ ହେଇଗଲାଣି। ଏଠାରେ ମୁଁ 3 ସ୍ପୁନ୍ ଚିନି ରଖିଛି। ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ ଚିନିର ପରିମାଣ କମ୍ ବେଶୀ କରିପାରିବେ। ଏବେ ମୁଁ କ୍ଷୀରରେ ଚିନିକୁ ଆଡ଼୍ କରିଦେଲି। ତ ଏଠାରେ ମୋତେ ଟିକେ କମ୍ ମିଠା ଦରକାର, ସେଥିପାଇଁ ମୁଁ ଏଠାରେ କମ୍ ଚିନି ଆଡ଼୍ କରୁଛି। ଆପଣଙ୍କୁ ଯଦି ଅଧିକ ମିଠା ପସନ୍ଦ, ସେଇ ଅନୁସାରେ ଆପଣ ଚିନିର ମାତ୍ରା ବଢ଼େଇ ପାରିବେ। ଏବେ ଦେଖନ୍ତୁ, ଯେଉଁ କ୍ଷୀରଟିକୁ ମୁଁ ରୁମ୍ ଟେମ୍ପରେଚରରେ ରଖିଥିଲି, ସେଥିରେ ମୁଁ 3 ସ୍ପୁନ୍ କଷ୍ଟାର୍ଡ଼ ପାଉଡ଼ର ୟୁଜ୍ ଆଡ଼୍ କରିଦେଲି। ଆଡ଼୍ କରି ତାକୁ ଭଲସେ ମିକ୍ସ କରିଦେଲି। ତ ଏଠାରେ ମୁଁ ହାଫ୍ ଲିଟର କ୍ଷୀର ପାଇଁ 3 ସ୍ପୁନ୍ କଷ୍ଟାର୍ଡ଼ ପାଉଡ଼ର ବ୍ୟବହାର କଲି। ଆପଣ କ୍ଷୀରର ମାତ୍ରା ଦେଖି କଷ୍ଟାର୍ଡ଼ ପାଉଡ଼ର ପରିମାଣ ବଢ଼େଇ ପାରିବେ। ତ ଏବେ ମୁଁ ସେହି କଷ୍ଟାର୍ଡ଼ ମିଶା କ୍ଷୀରକୁ ବଏଲ୍ କ୍ଷୀରରେ ଧୀରେ ଧୀରେ ଢାଳି ତାକୁ ଭଲସେ ମିକ୍ସ କରିଦେବି। ଯଦି ଆଟ୍ ଏ ଟାଇମ୍ ସବୁ ଢାଳିଥାନ୍ତି, କ୍ଷୀର ତଳ ପଟୁ ଲାଗିଯାଇଥାନ୍ତା। ତ ଦେଖନ୍ତୁ, କଷ୍ଟାର୍ଡ଼ର ଥିକନେସ୍ଟି କେତେ ଗାଢ଼ା ହେଇଯାଇଛି। କଷ୍ଟାର୍ଡ଼ଟିକୁ ଢାଳି ସାରିଲା ପରେ ଭଲସେ ମିକ୍ସ କରିବାକୁ ପଡ଼ିବ, ନହେଲେ ସେ ଗେଟା ହେଇଯିବ। ଦେଖନ୍ତୁ, ଏଠାରେ ମୁଁ ଗ୍ୟାସ୍ଟିକୁ ଅଫ୍ କରିଦେଲି। ଏବେ କଷ୍ଟାର୍ଡ଼ଟିକୁ ଥଣ୍ଡା ହେବା ପାଇଁ ପାଖାପାଖି 3 ଘଣ୍ଟା ଛାଡ଼ି ଦେଇଛି। ଘଣ୍ଟେ ବାହାରେ ରଖିଲି ଥଣ୍ଡା ହେବା ପାଇଁ, ତାପରେ ଫ୍ରିଜରେ ରଖିଦେଲି। ଏଠାରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଡ୍ରାଏ ଫ୍ରୁଟ୍ସ ନେବେ, ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଆଉ ଏଇଟାକୁ ମୁଁ ଫ୍ରିଜରେ ଦେଖନ୍ତୁ, କଷ୍ଟାର୍ଡ଼ଟିକୁ ମୁଁ ପୁରା ଫ୍ରିଜରେ ରଖିଦେଇଥିଲି। ଏବେ ଦେଖନ୍ତୁ, ମୋ ପାଖରେ ଯେତିକି ଫ୍ରୁଟ୍ସ ଆଭେଲେବୁଲ୍ ଥିଲା, ମୁଁ ସେଇ ଅନୁସାରେ ଫ୍ରୁଟ୍ସ ନେଇଛି। ମୁଁ ଏଠାରେ 2ଟି କଦଳୀ ନେଇଛି, ଗୋଟେ ସେଓ ନେଇଛି ଆଉ କିଛି ଡାଳିମ୍ବ ନେଇଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ। ଏଠାରେ ଗ୍ରୀନ୍ ଗ୍ରେପ୍ସ ପକାଇବେ, ଟେଷ୍ଟ ବହୁତ ଭଲ ଆସିଥାଏ କଷ୍ଟାର୍ଡ଼ରେ। ଦେଖନ୍ତୁ, ଫ୍ରୁଟ୍ସକୁ ଭଲ ଭାବେ ମୁଁ ଘାଣ୍ଟି ଦେଉଛି। ଦେଖନ୍ତୁ, ଏବେ ମୁଁ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେଉଛି। ତ ମୁଁ ଏଠାରେ କାଜୁ, ଆଲମଣ୍ଡ, ପିସ୍ତା, ଖଜୁର, ଏମିତି କିସମିସ୍, ଏମିତି 4 5ଟି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ସ୍କିପ୍ ମଧ୍ୟ କରିପାରିବେ। ତ ଆପଣମାନେ ଚାହିଁଲେ ଡାଇରେକ୍ଟ ଫ୍ରୁଟ୍ସକୁ ଆଡ଼୍ କରି ଫ୍ରିଜରେ ମଧ୍ୟ ରଖିପାରିବେ, ଫ୍ରିଜରୁ କାଢ଼ି ଡାଇରେକ୍ଟ ଖାଇପାରିବେ। କିନ୍ତୁ ମୁଁ କଷ୍ଟାର୍ଡ଼କୁ ପ୍ରଥମେ ଫ୍ରିଜରେ ରଖିଦେଲି, ତାପରେ ଯାଇ ଫ୍ରୁଟ୍ସ ଆଉ ଡ୍ରାଏ ଫ୍ରୁଟ୍ସ ଆଡ଼୍ କଲି। ତ ଦେଖନ୍ତୁ, ଏଠାରେ ପ୍ରସ୍ତୁତ ହୋଇଗଲା କଷ୍ଟାର୍ଡ଼। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କଷ୍ଟାର୍ଡ଼ଟି।